ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଶୁଖୁଆ କଥା କୁହନ୍ତୁ କି କେନ୍ଦୁଝରର ଫୁଲବଡ଼ି ଅବା କନ୍ଧମାଳ ଜିଲ୍ଲାର ହଳଦୀ, ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ସେଠାକାର ସ୍ଥାନୀୟ କୃଷି ଉତ୍ପାଦକୁ ନେଇ ବହୁ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ବା ମାଇକ୍ରୋ ଫୁଡ୍ ପ୍ରୋସେସିଂ ୟୁନିଟ୍ସ। ତେବେ ଏଥିରୁ ଅଧିକାଂଶ ଅସଙ୍ଗଠିତ ଭାବରେ ବ୍ୟବସାୟ କରୁଥିବାରୁ ସେମାନଙ୍କୁ ସଙ୍ଗଠିତ କରି ଆର୍ଥିକ ଓ ବୈଷୟିକ ପ୍ରୋତ୍ସାହନ ଦ୍ୱାରା ଉଦ୍ୟୋଗୀମାନଙ୍କୁ କିପରି ଅଧିକ ଲାଭବାନ କରିହେବ ସେଥିପାଇଁ ଆରମ୍ଭ ହୋଇଛି PMFME ଯୋଜନା। ଗୋଟିଏ ଜିଲ୍ଲା ଗୋଟିଏ ସାମଗ୍ରୀ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ବା ODOP ନୀତିରେ ବିଭିନ୍ନ ଜିଲ୍ଲା ପାଇଁ ସ୍ଥିର ହୋଇଛି ଉତ୍ପାଦ, ଯାହାର ପ୍ରକ୍ରିୟାକରଣ, ପ୍ରସ୍ତୁତି ଓ ବିକ୍ରିବଟା ଆଦିରେ ବିଶେଷ ପ୍ରୋତ୍ସାହନ ମିଳିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ତଥା ଉଦ୍ୟୋଗୀମାନଙ୍କୁ ଏହା ଏକ ଅତି ସୁନ୍ଦର ଯୋଜନା, ଯେଉଁଥିରେ ଆମେ ଅନ୍ଅର୍ଗାନାଇଜ୍ଡ ଅନ୍ରେଜିଷ୍ଟର୍ଡ ମାଇକ୍ରୋ ଫୁଡ୍ ପ୍ରୋସେସିଂ ୟୁନିଟ୍ ଯେତେଗୁଡ଼ିକ ଅଛି ସେଗୁଡ଼ିକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବୁ ଏବଂ ଆଗାମୀ 5 ବର୍ଷରେ ପ୍ରାୟ 4,760 ୟୁନିଟ୍ ଆମେ ସେଠି ଆର୍ଥିକ ସହାୟତା ପାଇବେ ଏବଂ ଗୋଟେ ଗୋଟେ ୟୁନିଟ୍କୁ ଆମେ 10 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେବୁ। ରାଜ୍ୟ ସରକାରଙ୍କ ସେଥିପାଇଁ ପ୍ରୋତ୍ସାହନ ମଧ୍ୟ ରହିଛି ଏବଂ ଏହି କାର୍ଯ୍ୟକ୍ରମ ଆମେ ମୁଖ୍ୟତଃ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରାଧାନ୍ୟ ଦେବୁ ଏବଂ ଏଥିପାଇଁ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରଡକ୍ଟକୁ ବାଛିଛୁ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏଇ ଆପ୍ରୋଚ୍ରେ ଏବଂ କ୍ଲଷ୍ଟର ଆପ୍ରୋଚ୍ରେ ଆମେ ଏଇଟା କରିବୁ। ଉଦାହରଣ ସ୍ୱରୂପ ମୁଁ କହିବି, କଟକ ଜିଲ୍ଲାରେ ଆମେ ମିଲ୍କ ବେସ୍ଡ ପ୍ରଡକ୍ଟ ନେଇଛୁ, ଖୁଆ ହେଉଛି କି ପେଡ଼ା ହେଉଛି କି ପନିର ହେଉଛି, ଏହିସବୁକୁ ଆମେ ଯେଉଁ ଅନ୍ଅର୍ଗାନାଇଜ୍ଡ ୱେରେ ସେମାନେ କରୁଛନ୍ତି ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିବୁ, ତାକୁ ପ୍ରପର୍ଲି ପ୍ୟାକେଜିଂ କରିବୁ, ବ୍ରାଣ୍ଡିଂ କରିବୁ, ମାର୍କେଟିଂ କରିବୁ ଏବଂ ତାଙ୍କୁ ଗୋଟେ କ୍ଲଷ୍ଟରରେ ଡେଭଲପ୍ କରିବୁ ଯେଉଁଥିରେ କି ମହିଳା ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଏଣ୍ଟରପ୍ରୁନର ଯେଉଁମାନେ MSMEରେ ରେଜିଷ୍ଟର୍ ନ କରିବି ଥାଆନ୍ତି ତାଙ୍କୁ ଆମେ ଏଇଠିକି ଆଣିକରି ମେନ୍ ଷ୍ଟ୍ରିମ୍କୁ ଆଣି ତାଙ୍କୁ ଆମେ ଏକାଠି କରି ଗୋଟେ କ୍ଲଷ୍ଟରରେ ପ୍ରଡକ୍ଟକୁ ଆମେ ମାର୍କେଟିଂ କରିବାର ବ୍ୟବସ୍ଥା କରିବୁ ଏବଂ ଏଇଥିରେ ଆପିକଲ୍କୁ ନୋଡାଲ୍ ଏଜେନ୍ସି କରାହେଇଛି, MSME ଡିପାର୍ଟମେଣ୍ଟ ଆମେ ନୋଡାଲ୍ ଡିପାର୍ଟମେଣ୍ଟ ହିସାବରେ ଆକୁ କାର୍ଯ୍ୟକାରୀ କରୁଛୁ। ସିମିଲାର୍ଲି ଆମେ ବାଲେଶ୍ୱରରେ ବାହାନାଗା ଏରିଆରେ ବାସିଛୁ ଯେଉଁଠି ଫିସ୍ ବେସ୍ଡ ପ୍ରଡକ୍ଟ କରିବୁ, ଗଞ୍ଜାମରେ ମଧ୍ୟ ଆମେ ଶୁଖୁଆ ଇତ୍ୟାଦି କରିବୁ, ଗଞ୍ଜାମ, ରଙ୍ଗେଇ, ଲୁଣ୍ଡା, ହୁମା ଇତ୍ୟାଦି ଅଞ୍ଚଳରେ। ସେହିଭଳି ଆମେ ଅନୁଗୁଳରେ ମ୍ୟାଙ୍ଗୋ ବେସ୍ଡ ପ୍ରଡକ୍ଟ କରିବୁ, ଚିଲି ବେସ୍ଡ ପ୍ରଡକ୍ଟ କରିବୁ ଆମେ ଝାରସୁଗୁଡ଼ା ସମ୍ବଲପୁର ଏରିଆରେ କରିବୁ। ସିମିଲାର୍ଲି ମିଲେଟ୍ସ ଜାତୀୟ ଆମର ଯେଉଁଗୁଡ଼ା ଆଦିବାସୀ ବହୁଳ ଅଞ୍ଚଳ ଅଛି, ମାଲକାନଗିରି ହେଉ, ନୂଆପଡ଼ା ହେଉ, ସେହି ଅଞ୍ଚଳଗୁଡ଼ିକରେ ଆମେ ମିଲେଟ୍ ଜାତୀୟ ମିଲେଟ୍ ବେସ୍ଡ ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବୁ। କେଉଁଝର କଥା କୁହନ୍ତୁ, କେଉଁଝରରେ ଆମେ ଫୁଲବଡ଼ି ଯେଉଁଟା ବହୁତ ଫେମସ୍, ସେଇଠି ମଧ୍ୟ ଆମେ ଏଗ୍ରିକଲଚର୍ ବେସ୍ଡ ଉରଡ଼ ଡାଲିରୁ ଯେଉଁଟା ହେଉଛି ସେଇଥିରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି, GMDIC ମାନେ ଅଛନ୍ତି ତାର ଆବାହକ ଏବଂ ଅନ୍ୟାନ୍ୟ ସବୁ ବ୍ୟାଙ୍କର ଅଧିକାରୀମାନେ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିରେ ମେମ୍ବର୍ସ ଅଛନ୍ତି। ଯେଉଁ ଗୋଷ୍ଠୀଗୁଡ଼ିକ ଆମେ ଅଲରେଡ଼ି କ୍ଲଷ୍ଟର ଆଉ ଗୋଷ୍ଠୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛୁ, ଖୁବ୍ ଶୀଘ୍ର ବ୍ୟାଙ୍କମାନଙ୍କ ଜରିଆରେ ତାଙ୍କୁ କ୍ରେଡିଟ୍ ଯୋଗାଇ ଦିଆଯିବ ଏବଂ ଏଥିରେ ରିହାତିର ଭଲ ବ୍ୟବସ୍ଥା ହୋଇଛି। ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ମୁଁ ଯେଉଁଟା କହିଲେ 10 ଲକ୍ଷ ଇଣ୍ଡିଭିଜୁଆଲ୍କୁ ବି ମିଳିପାରେ ଏବଂ ଗୋଷ୍ଠୀକୁ ମିଳିପାରେ। ଗୋଷ୍ଠୀକୁ ଯେତେବେଳେ ମିଳୁଛି ତା ସହିତ ତାଙ୍କୁ ସିଟ୍ କ୍ୟାପିଟାଲ୍ ପ୍ରତି ମେମ୍ବରକୁ ମଧ୍ୟ ଆଉ ଏକ୍ସଟ୍ରା 40,000 ଟଙ୍କା ମିଳିବ। ଯେତେବେଳେ ଆମେ ଗୋଷ୍ଠୀ ଗୋଟେ ନେଉଛୁ, ଗୋଷ୍ଠୀକୁ ଓଭରଅଲ୍ ସବସିଡ଼ି ମିଳିବ ଗୋଟେ ୟୁନିଟ୍ ପାଇଁ କିମ୍ବା କୌଣସି ଫୁଡ୍ ପ୍ରୋସେସିଂ ୟୁନିଟ୍ ପାଇଁ, ତା ସହିତ ସେମାନଙ୍କୁ ଇଣ୍ଡିଭିଜୁଆଲି ମଧ୍ୟ ଆଉ 40,000ର ସିଡ୍ ମନି ମିଳିବ। କିନ୍ତୁ ଇଣ୍ଡିଭିଜୁଆଲି ଗୋଟେ ଏଣ୍ଟରପ୍ରିନର ଯଦି ମୁଁ ଚାହିଁବି ଗୋଟେ ମିଲ୍କ ୱେଷ୍ଟ କିଛି ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବି, ମୁଁ ଗୋଟେ ପନିର ମେକିଂ ୟୁନିଟ୍ କରିବାକୁ ଚାହୁଁଛି, ମୁଁ ମଧ୍ୟ କରିପାରିବି ଏବଂ ସେଇଥିରେ ଯେଉଁ କ୍ରେଡ଼ିଟ୍ ଆମେ ଦେବା ସେଇ କ୍ରେଡ଼ିଟ୍ରେ ଆମେ ବ୍ୟାଙ୍କ ଲିଙ୍କେଜ୍ ସହିତ ଏ ସ୍କିମ୍ଟା ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ରେଡ଼ିଟ୍ ଲିଙ୍କ୍ଡ ଆଣ୍ଡ ବ୍ୟାଙ୍କ ଲିଙ୍କ୍ଡ ୱାୟାର୍ ପ୍ରୋଗ୍ରାମ୍ଟା ଏବଂ ଏଇଥିରେ ଆମେ ମ୍ୟାକ୍ସିମମ୍ 10 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଦେଉ। ଯଦି ଆମେ 20 ଲକ୍ଷର ଟୋଟାଲ୍ ଆମେ ପ୍ଲାଣ୍ଟ ମେସିନାରୀ କଲୁ ଏବଂ ସବୁ ଇକ୍ୟୁପମେଣ୍ଟ ହେରିକା କିଣିଲୁ, ତାହେଲେ ଆମକୁ 10 ଲକ୍ଷ ପର୍ଯ୍ୟନ୍ତ ରିହାତି ଏଥିରେ ମିଳିପାରିବ, ଯେଉଁଟାକି ରାଜ୍ୟ ସରକାର ବି ବହନ କରୁଛନ୍ତି, କେନ୍ଦ୍ର ସରକାର ବି ତାଙ୍କ ଅଂଶ ଦେଉଛନ୍ତି। ଏଥିରେ 2 ଶ୍ରେଣୀର ଉଦ୍ୟୋଗୀ ବା ଯେଉଁମାନେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ସହିତ ସଂଶ୍ଲିଷ୍ଟ ଉଦ୍ୟୋଗୀ ଏଥିରେ ବେନିଫିଟେଡ୍ ହୋଇପାରିବେ। ପ୍ରଥମଟି ହେଲା ଯେଉଁମାନେ ଏକକ ଉଦ୍ୟୋଗୀ ବା ଇଣ୍ଡିଭିଜୁଆଲ୍ ଏଣ୍ଟରପ୍ରିନର୍ସ, ସେମାନେ ଆବେଦନ କରିବା ପାଇଁ ତାଙ୍କର ଜିଲ୍ଲାର ଯେଉଁ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି ତାହାର ଜେନେରାଲ ମ୍ୟାନେଜର ସହିତ ଯୋଗାଯୋଗ କରନ୍ତୁ। ମୁଁ ଭାବୁଛି ସେମାନେ ଆଉ ଟିକିଏ ବାଟ ବତେଇବା ପାଇଁ ସକ୍ଷମ ହୋଇପାରିବେ। ଯେଉଁମାନେ ଗୋଷ୍ଠୀଗତ ଅନୁଷ୍ଠାନ ଅଛନ୍ତି ସେମାନେ ମଧ୍ୟ GMDIC ସହିତ ଯୋଗାଯୋଗ କରନ୍ତୁ ଏବଂ ତା ଛଡ଼ା ମଧ୍ୟ ସେମାନଙ୍କୁ ଗୋଟିଏ DPR ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁ DPR ପ୍ରସ୍ତୁତି ପାଇଁ ଆବଶ୍ୟକ ଖର୍ଚ୍ଚ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସରକାର ବହନ କରିବେ। ତେଣୁ ଇଏ ଆମ ପାଇଁ ଗୋଟେ ସୁଯୋଗ ଆସିଛି କିଭଳି ଭାବରେ ଆମେ ଆମର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଅଛି ତାକୁ ଆମେ ସୁସଂଗଠିତ କରିପାରିବା, ତାକୁ ମଜବୁତ କରିପାରିବା, ତାକୁ ଫର୍ମାଲାଇଜ୍ କରିପାରିବା ଏବଂ ତାକୁ ମଡର୍ନାଇଜ୍ କରିପାରିବା, ଯେଉଁଥିରେ ଆମେ
केवल स्थानीय स्तर रे नुहो आमे मध्ये राज्य स्तर रे एवं देश स्तर रे मध्ये आम उत्पादन को आमे कॉम्पिटिटिव मार्केट रे मध्ये छिड़ा करि पारिबा। जानिले तो तेबे एही योजना संपर्क रे अधिक विवरणी पई आपिकल सह जोगाजोग करंतु।